ହ୍ୟାଲୋ ଫ୍ରେଣ୍ଡ, ଆଜି ଥିଲା ସୋମବାର। ସେଥିପାଇଁ ମୁଁ ଭାବିଲି ମୁଁ ଗୋଟେ କିଛି ତରକାରୀ କରେ। କ'ଣ କରିବି? ଆଳୁ, ବାଇଗଣ, ଫୁଲକୋବି ଆଉ ସୋୟାବଡ଼ି ସବୁକୁ ମିଶାଇ ମୁଁ ଗୋଟେ ଘାଣ୍ଟ ତରକାରୀ କରିବି ଭାବିଲି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଲାଗିଗଲି କାମରେ। ତାପରେ ରସୁଣ ଟିକେ, ଅଦା ଟିକେ ଛେଚିକି ତରକାରୀରେ ମିଶାଇବା ପାଇଁ ମୁଁ ତାକୁ ରେଡ଼ି କଲି। ଫାଇନାଲି ଅଦା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ତେଲକୁ ଢାଳିକି ଟିକେ ପୋଟଳ ପକାଇଦେବା, ତାପରେ ପିଆଜ ଟିକେ ପକାଇଦେବା, ତାପରେ ମସଲା ପକାଇଦେବା। ତାପରେ ଟିକେ ଘାଣ୍ଟି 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 ଟିକେ ସିଝେଇଦେବା। ଘାଣ୍ଟି ଘାଣ୍ଟି ସିଝିଲା ପରେ ଟିକେ ପାଣି ଢାଳିଦେବା ଭଲସେ। ତାପରେ ସୋୟାବଡ଼ିକୁ ପକାଇଦେବା। ତାକୁ ଟିକେ ଭାଜିକି ଲୁଣ ପକାଇ ଦେଇକି କିଛି ସମୟ ଘାଣ୍ଟିକି ତାପରେ ଆର ଜିନିଷ ସବୁ ମୁଁ ମିଶାଇ ଦେଲି। ମିଶାଇକି ତାକୁ ଘାଣ୍ଟ ଘାଣ୍ଟ କରିକି, ଲୁଣ ତ ମୁଁ ପୁରା ପକାଇ ଦେଇଛି। ତାପରେ କିଛି ସମୟ ପରେ ମୁଁ ତାକୁ ଢଙ୍କେଇ ଦେଲି। ପୁଣି କିଛି ସମୟ ପରେ ମୁଁ ତାକୁ ଦେଖୁଛି କେମିତି ହେଇଛି ତରକାରୀ। ଟିକେ ହଣ୍ଡା ହଣ୍ଡା କରିଦେଲେ, ସିଝି ଆସିଲାଣି। ପୁଣି ଥରେ ନିଆଁ ଭଲସେ ଟେକେଇ ଦେଇ ଦେଖିପାରୁଥିବେ, ବହୁତ ସୁନ୍ଦର ନିଆଁ ଆମର ଜଳୁଛି। ଫାଇନାଲି ସିଝି ଆସିଲାଣି ଆମର, ପୁରା ସୁପର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଭୁଲିବେନି। ଏବେ ମୁଁ ଖାଇବା ପାଇଁ ରେଡ଼ି ହେଇଗଲି। ରହିଲି, ଜୟ ଜଗନ୍ନାଥ।